ଲଗାଣ ବର୍ଷା ପ୍ରଭାବରୁ ମୟୂରଭଞ୍ଜ ଜିଲ୍ଲାର ଚାରି ଉପଖଣ୍ଡରେ ଅନେକ ଚାଷୀ କ୍ଷେତରୁ ଧାନ କାଟି ଖଳାକୁ ଆଣିପାରି ନାହାନ୍ତି। ବର୍ଷା ପାଣିରେ ଏକର ଏକର ଜମିରେ ପାଣି ଠିଆ ହୋଇଥିଲା। କଟା ଧାନ ମଧ୍ୟ ପାଣିରେ ବୁଡ଼ିଥିଲା। ବହୁ ଚାଷୀ ଧାନ କାଟି ବିଲରେ ଧାନ ବିଡ଼ା ରଖିଥିବା ବେଳେ ବର୍ଷାରେ ଧାନ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଚାଷୀ ଅମଳ ସମୟରେ ଏକ ବଡ଼ ଧରଣର କ୍ଷତି ନେଇ ଚିନ୍ତାରେ। ଋଣ କରି କୀଟନାଶକ ଔଷଧ ବିହନ ସାର ଓ ଶ୍ରମିକ ମଜୁରି ଦେଇ ଜମିରେ ଚାଷ କରିଥିବା ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି ଏହି ବାତ୍ୟାଜନିତ ବର୍ଷା। ଏଣୁ ସରକାରୀ ସହାୟତା ପାଇଁ ଦାବି କରିଛି ଚାଷୀ। ଆଜ୍ଞା ଦେଖୁନ, ଆମର ଧାନ କାଟିକିରି ପକାଇ ଦିଆଯାଇଥିଲା। ସରକାର ତ ଆମକୁ କିଛି ସୂଚନା କିଛି ଦେଲେ ନାହିଁ, ଆମେ ଜାଣିପାରିଲୁ ନାହିଁ। 3 ଏକର ଜାଗା କରିଥିଲି ଆଜ୍ଞା, ଧାନ କାଟିକିରି ପକାଇ ଦିଆଯାଇଛି, ଆଉ ସରକାର କିଛି ଆମକୁ ସୂଚନା ଦେଲେ ନାହିଁ, ଆଉ କ'ଣ କରାଯିବ। କିନ୍ତୁ ବର୍ତ୍ତମାନ କରିବା କିସ, ଯାହାଫଳରେ ମୋର ଏଟା ସରକାରକୁ ବାରମ୍ବାର ଅନୁରୋଧ, ଯଦି ଆର କିଛି ବ୍ୟବସ୍ଥା ନ କରିବେ ତାହେଲେ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ଆମେ ଲୋନ୍ ଫୋନ୍ କରି ଗାଉଁଲି ଲୋନ୍ ଇତ୍ୟାଦି ଲୋନ୍ କରି ଆମେ ବୁଡ଼ି ଦେଇଛୁ। ଇଆଡ଼େ ଅଦିନିଆ ବର୍ଷାରେ ଫସଲ ନଷ୍ଟ ହୋଇଗଲା। ଏଇଟା ଆଜ୍ଞା ଯେତିକି ଭିଜିଛି ସେତିକି ଲାଭ ପାଇବା, ଯାହା ପାଇବା ପାଇବା, ନହେଲେ ସବୁ ନଷ୍ଟ ହୋଇଯିବ। କ'ଣ କରିବେ, ଏଇ କ୍ଷତିଟା ଯଦି ପୂରଣ କରିଥିଲେ ଆମେ ସନ୍ତୁଷ୍ଟ ହୋଇଥାନ୍ତେ, ଏତିକି କହିବା ଆଉ କ'ଣ କହିବେ। ଏନେଇ ଆମେ ବାରିପଦା କୃଷି ବିଭାଗର ଉପନିର୍ଦ୍ଦେଶକ ତରୁଣ କୁମାର ଛୋଟରାଇଙ୍କ ସହିତ ଆଲୋଚନା କରିଥିଲୁ। ଅଦିନିଆ ବର୍ଷା ସମ୍ପର୍କରେ ପୂର୍ବରୁ ଜିଲ୍ଲାର ଚାଷୀଙ୍କୁ ଅବଗତ କରାଯାଇନଥିଲା ବୋଲି ସେ ସ୍ୱୀକାର କରିଥିଲେ। ତେବେ ଜିଲ୍ଲାର 26 ଯାକ ବ୍ଲକରେ କ୍ଷୟକ୍ଷତି ଆକଳନ ପାଇଁ ବ୍ଲକ ଲେବୁଲ କୃଷି କର୍ମଚାରୀଙ୍କୁ କୁହାଯାଇଛି। ଖୁବ୍ ଶୀଘ୍ର ତଥ୍ୟ ଆସିବା ପରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ଏବଂ ସେଠାରୁ ଯାହା ନିର୍ଦ୍ଦେଶ ଆସିବ ସେହି ହିସାବରେ କ୍ଷତିପୂରଣ ରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି କୃଷି ଉପନିର୍ଦ୍ଦେଶକ। କିନ୍ତୁ ଏଇଟା ହେଲା, ଯେହେତୁ ଆମର ଧାନ ପ୍ରାୟ ସେପଟ ମୁଁ ଯାହା ହେଉଛି ଷ୍ଟଡି କରୁଥିଲି ସେପଟେ କାଟି ଦେଇଛନ୍ତି। ଏପଟେ କ'ଣ ହେଲା, ଆମେ ସବୁ ବ୍ଲକ ମାନଙ୍କୁ ଆମେ ଇନଫର୍ମେସନ୍ ଦେଇଦେଇଛୁ, ସବୁ ଦେବେ ତାଙ୍କ ସବୁ ହଁ ଫିଲ୍ଡର କଣ୍ଡିସନ କ'ଣ କେମିତି ସବୁ ଦେବା ପାଇଁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଦେଇଛୁ। ବ୍ଲକ ଆମର ତ ହେଉଛି ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି କେତେ କ'ଣ ଅଛି କ୍ରପ ଲସ୍ଟାକୁ ଆମକୁ ନିର୍ଦ୍ଦେଶ ଅଛି, ତେଣୁ ଆମେ ଗ୍ରାସରୁଟ କଲେକ୍ସନ କରିକି ଆମେ ସେଇଟା ଇନଫର୍ମେସନ୍ ରଖୁ। ତେବେ ଚାଷୀଙ୍କୁ ସରକାରୀ ସହାୟତା କେବେ ମିଳୁଛି ତା ଉପରେ ରହିଛି ସମସ୍ତଙ୍କର ନଜର। ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତ, ସାରସକଣାରୁ ରଞ୍ଜନ କୁମାର ପାତ୍ର ଏବଂ ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।